ନମସ୍କାର ପିଲାମାନେ। ଜିଲ୍ଲା କାର୍ଯ୍ୟାଳୟ ପୁରୀ ଡିଷ୍ଟ୍ରିକ୍ଟ ହୋମଗାର୍ଡ ପୁରୀରୁ ନୋଟିଫିକେସନ ବାହାରିଛି। ପିଲାମାନେ ଦେଖନ୍ତୁ, ନୋଟିସ ନମ୍ବର ସଂଖ୍ୟା 47 ଗୃହ ରଖି ତାରିଖ 15 ଫେବୃଆରୀ 2025 ରେ ନୋଟିଫିକେସନ ବାହାରିଛି। 15 ଫେବୃଆରୀ 2025 ରେ ନୋଟିଫିକେସନ ଉଠେଇଛି ପୁରୀ ଡିଷ୍ଟ୍ରିକ୍ଟ ହୋମଗାର୍ଡ ପାଇଁ। ଏଟା ପୁରୀ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ନୋଟିଫିକେସନରେ କ'ଣ କହିଛି ଆଗକୁ ଦେଖିଦେବା। ଶ୍ରୀମାନ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ ଓଡ଼ିଶା କଟକ ଚିଠି ସଂଖ୍ୟା 226 ଗୃହରକ୍ଷା ତାରିଖ 5 ଫେବୃଆରୀ 2025 ରିଖ ଅନୁଯାୟୀ ପୁରୀ ଜିଲ୍ଲାରେ ନିୟମିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀଙ୍କ ଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ପିଲାମାନେ ଯୋଉ କଥା କହିଲି ସେଇଟା ଏଠି ଲେଖା ହେଇଛି। ପୁରୀ ଡିଷ୍ଟ୍ରିକ୍ଟ ହୋମଗାର୍ଡ ପାଇଁ ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା ଓଡ଼ିଶା ହୋମଗାର୍ଡ ଆକ୍ଟ ନମ୍ବର 1961 ଦ୍ୱାରା ବାହାରିଛି। ଓଡ଼ିଶା ହୋମଗାର୍ଡ ରୁଲ୍ସ 1962 ଏବଂ ସାର୍କୁଲାର ଅର୍ଡର ନମ୍ବର 1/2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ଏଠି ଦେଖନ୍ତୁ କାଟେଗୋରୀ ଦେଇଛି ପିଲାମାନେ। କାଟେଗୋରୀ ସିରିଏଲ ନମ୍ବର, କାଟେଗୋରୀ ଏଟା ହଉଛି କାଟେଗୋରୀ ବର୍ଗ, ତାପରେ ଯୋଗ୍ୟତା ଆଉ ଖାଲି ଥିବା ଏଇଟା ଦେଖନ୍ତୁ ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା ଭ୍ୟାକେନ୍ସି ପୋଷ୍ଟ ନମ୍ବର କାହା ପାଇଁ କେତେ ଅଛି, ପୁରୁଷ ଏବଂ ମହିଳା ମାନଙ୍କ ପାଇଁ କେତେ ଅଛି, କୋଉ ଜାଗାରେ ସେଟା ଦିଆହେଇଛି। ବୟସ ଏଜ ଦେଇଛି, ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା ଏଜୁକେଶନାଲ କ୍ୱାଲିଫିକେସନ ଦେଖିଦେବା କାହା ପାଇଁ କ'ଣ ଯୋଗ୍ୟତା ରହିଛି। ଦେଖନ୍ତୁ ପୁରୀ ଗୋଟେ ସମୁଦ୍ର ଏରିଆ, ସେଥିଲାଗି ଅଲଗା ଅଲଗା ମାରାଇନ ପୋଷ୍ଟ ବି ଅଛି। ଦେଖିଦେବା କାହା ପାଇଁ ଅଛି। 1 ନମ୍ବର ଦେଖନ୍ତୁ, ଏଇଟା 1 ନମ୍ବର ହୋମଗାର୍ଡ ଜେନେରାଲ 65, ପୁରୁଷ ମାନଙ୍କ ପାଇଁ 65 ଏବଂ ମହିଳା ମାନଙ୍କ ପାଇଁ 3। ଟୋଟାଲ ପୋଷ୍ଟ ହୋମଗାର୍ଡ ଜେନେରାଲ ପାଇଁ 68 ପଦବୀ ବାହାରିଛି, ସେଥିମଧ୍ୟରୁ ମହିଳା ମାନଙ୍କ ପାଇଁ 3ଟା। ଆବେଦନ ଦେଖନ୍ତୁ ଯୋଗ୍ୟତା କ'ଣ ଅଛି। ଆବେଦନକାରୀ ପୁରୀ ଜିଲ୍ଲାରେ ଯେକୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ପୁରୀ ପିଲାମାନେ ହିଁ ପକେଇ ପାରିବେ। ପୁରୀ ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାରୁ ପକେଇ ପାରିବେ। ଆବେଦନକାରୀ ଓଡ଼ିଆ ଭାଷାରେ କହିପାରୁଥିବ, ପଢ଼ିପାରୁଥିବ, ଲେଖିପାରୁଥିବ, ଜାଣିଥିବା ଆବଶ୍ୟକ। ଓଡ଼ିଆ ଭାଷାରେ କହିପାରୁଥିବ, ଲେଖିପାରୁଥିବ ପକେଇ ପାରିବ। ଆଉ ଯେହେତୁ ଓଡ଼ିଶାର ପିଲା ସମସ୍ତେ ଲେଖିପାରିବେ, କହିପାରିବେ, ପଢ଼ିପାରିବେ। ଆବେଦନକାରୀ କୌଣସି ଫୌଜଦାରୀ ମାମଲାରେ ସମ୍ପୃକ୍ତ ନଥିବେ, କୌଣସି କେସରେ ରେଜିଷ୍ଟର ହୋଇନଥିବା କଥା। ଆବେଦନକାରୀ ସୁସ୍ଥ ସବଳ ହୋଇଥିବା, ଶାରୀରିକ ବିକଳାଙ୍ଗ ହୋଇନଥିବ, ଫିଜିକାଲି ଫିଟ୍ ଥିଲେ ଫର୍ମଟା ପକେଇ ପାରିବେ। ଆଉ ବୟସ ସୀମା ଦେଖିବା 1 ନମ୍ବରରେ। ଆବେଦନକାରୀଙ୍କର ବୟସ ତାରିଖ 1/1/2025 ତାରିଖ ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହେଇଥିବା କଥା। ଜାନୁଆରୀ 1 ତାରିଖର ବୟସ ସୀମା ହିସାବ କରାହଉଛି। ଯୋଗ୍ୟତା ଶିକ୍ଷାଗତ ଏଜୁକେଶନାଲ କ୍ୱାଲିଫିକେସନ। ଆବେଦନକାରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏଲପି ଷ୍ଟାଣ୍ଡାର୍ଡ ନିମ୍ନ ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। 5ମ କ୍ଲାସ ପାସ୍ କରିଥିବା ଫର୍ମ ପକାଇ ପାରିବେ।
ପାଞ୍ଚ କ୍ଲାସ୍ କିମ୍ବା ପଞ୍ଚମ କ୍ଲାସ୍ରୁ ଅଧିକ। ଦେଖିବା ସେକେଣ୍ଡ ନମ୍ବରରେ କ'ଣ କହିଛି, ହୋମଗାର୍ଡ ମାରାଇନ୍ ପାଇଁ ହୋମଗାର୍ଡ ମାରାଇନ୍ ପିଏସ୍। ଏଠି ମହିଳାମାନଙ୍କ ପାଇଁ ଦେଇନି, ଟୋଟାଲ 12ଟା ପୋଷ୍ଟ ଦେଇଛି। ସେଥିରେ ପୁରୁଷମାନେ କେବଳ ଫର୍ମ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଦେଖିବା, ଯୋଗ୍ୟତା। ଆବେଦନକାରୀ ପୁରୀ ଜିଲ୍ଲାର କ'ଣ ସେଞ୍ଚୁର ଦେଖନ୍ତୁ, ଯୋଗ୍ୟତା ଏଲିଜିବିଲିଟି ସବୁରେ ସମାନ ଦେଇଛି। ଯୋଗ୍ୟତା ଏଠି ଦେଖିଦିଅନ୍ତୁ, ଦେଖନ୍ତୁ ଏଇ ଯୋଗ୍ୟତା, 1 ମିନିଟ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ଯୋଗ୍ୟତା ଘରରେ ସମସ୍ତଙ୍କର ଯୋଗ୍ୟତା ସମାନ ଅଛି। ସେଥିପାଇଁ ଯୋଗ୍ୟତା ମୁଁ ଥରେ କହିଦେଇଛି, ବାରମ୍ବାର କହିବି ନାହିଁ। ତ ଯୋଗ୍ୟତାରେ ଆପଣମାନେ ଏ ଫର୍ମକୁ ଦେଖିକି ଜାଣିପାରିବେ। ଯୋଗ୍ୟତା ସମାନ ଦେଇଛି। ଦେଖନ୍ତୁ ଆଉ ଗୋଟେ କଥା, ବୟସ ସୀମା ବି ସମାନ ଦେଇଛି, ସବୁରେ ସେମ୍ ବୟସ ସୀମା ରହିଛି। ଏବଂ ଆଉ ଦେଖନ୍ତୁ, ଏଠି ବି କ୍ୱାଲିଫିକେସନରେ ସବୁ ସେମ୍ ଅଛି। ପିଲାମାନେ ସେଥିରେ ନିଶ୍ଚିତ ରୁହନ୍ତୁ, କୌଣସି ଡରିବାର ଆବଶ୍ୟକ ନାହିଁ। ସମସ୍ତେ ପକେଇ ପାରିବେ। ଯାହାର କ୍ୱାଲିଫିକେସନ 1 ନମ୍ବରରେ କହିଲେ, ଯାହା କ୍ୱାଲିଫିକେସନ ଯୋଗ୍ୟତା ରହୁଛି, ଏଲିଜିବିଲିଟି ରହୁଛି, ବୟସ ସୀମା ରହୁଛି, ସେମାନେ ସମସ୍ତେ ଏ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ପୋଷ୍ଟ କ'ଣ ବାହାରି ସେଟା ମୁଁ କହିଦେଉଛି। 2 ନମ୍ବର କହିଲେ ହୋମଗାର୍ଡ ମାରାଇନ୍ ପିଏସ୍ 12ଟା କେବଳ ପୁରୁଷ ପକେଇପାରିବେ। ହୋମଗାର୍ଡ, ଲାଇଫ ଗାର୍ଡ, ଏଟା ଲାଇଫ ପାଇଁ ଲାଇଫ ଗାର୍ଡ, କେବଳ 2ଟା ପୋଷ୍ଟ ବାହାରିଛି ପୁରୁଷ ମାନେ, ଏଟା କେବଳ ପୁରୁଷ ପକେଇ ପାରିବେ। ଏଟା ଭଲ ଲାଇଫ ଗାର୍ଡ ପାଇଁ। 3ଟା କାଟେଗୋରୀରେ ବାହାରିଛି, ହୋମଗାର୍ଡ ଜେନେରାଲ, ହୋମଗାର୍ଡ ମାରାଇନ୍ ପିଏସ୍, ହୋମଗାର୍ଡ ଲାଇଫ ଗାର୍ଡ। ଏ ଯେ ଟୋଟାଲ ପୋଷ୍ଟ ଅଛି, ପିଲାମାନେ ଦେଖନ୍ତୁ, ପୁରୀ ପାଇଁ 82ଟା, 82ଟା ପୋଷ୍ଟ ବାହାରିଛି। ତଳକୁ ସ୍କ୍ରଲ୍ କରିବା, ନୋଟିଫିକେସନରେ କ'ଣ ନୋଟିଫିକେସନ ଅଛି ପଢିଦେବା ପିଲାମାନେ। ଏଠି ଦେଖନ୍ତୁ, ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ପୂରଣ କରି ସିଧାସଳଖ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପରୀକ୍ଷାରେ 20/2/2025 ଅପରାହ୍ନ 3-5, ଏଟା ଭଲ କ୍ଲିୟର ଦେଖାଯାଉଛି, 3 ଫେବୃଆରୀ 3 ମାର୍ଚ୍ଚ 2025 ଦାଖଲ କରିପାରିବେ। 20 ଫେବୃଆରୀ 2025ରୁ ଷ୍ଟାର୍ଟ ହେଇଛି, ଅପରାହ୍ନ 3 ମାର୍ଚ୍ଚ 2025 ତାରିଖ ମଧ୍ୟରେ ଫର୍ମ ଦାଖଲ କରିବେ। ତାରିଖ ପରେ ପହଞ୍ଚିବ ଦରଖାସ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ କରାଯିବ ଆଉ ଗ୍ରହଣ କରାଯିବ ନାହିଁ। 3 ମାର୍ଚ୍ଚ ପୂର୍ବରୁ ଫର୍ମଟା ପକେଇବେ, ନହେଲେ ଫର୍ମ ରିଜେକ୍ଟ କରାଯାଇପାରିବ। ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଚାଳକ ଲାଇସେନ୍ସ, କମ୍ପ୍ୟୁଟର ସାର୍ଟିଫିକେଟ, ଇଲେକ୍ଟ୍ରିକାଲ ସାର୍ଟିଫିକେଟ, ମେକାନିକାଲ ଟ୍ରେଡ୍, କୁକ୍, ଲଣ୍ଡ୍ରି ଏବଂ ହେୟାର କଟିଂରେ ଅଭିଜ୍ଞତା ହୋଇଥିଲେ ଉପଯୁକ୍ତ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କ ଏହି ସବୁ ସାର୍ଟିଫିକେଟ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ ଏବଂ ଏତତ୍ ବ୍ୟତୀତ ଚୟନ ପରୀକ୍ଷାରେ କୌଣସି
ପ୍ରକାର ସିଲେକ୍ସନ ବୋର୍ଡ ଯଦି ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଘରରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଯଦି ଚାହାନ୍ତି କାର୍ଯ୍ୟାଳୟରେ ଅଧିକାରୀ ଚାହିଁଲେ ଏଟାକୁ ଯଦି ପିଲାର ଯୋଗ୍ୟତା ନାହିଁ ଭାବିକି ଯୋଗ୍ୟତା କୌଣସି ପାଉନଥିଲେ ତାକୁ ରିଜେକ୍ଟ କରିପାରନ୍ତି କୁହାଯାଇଛି। ତଳକୁ ଦେଖିବା ସେଇ କଥା ଇଂଲିଶରେ ଫର୍ମ ବାହାରିଛି। ଫର୍ମ ଅଫ୍ ଦ ଆପ୍ଲିକେସନ each application is required to fill this form in duplicate ଜେରକ୍ସରେ ଏଟାକୁ ସେକ୍ସନ ରୁଲ ଫର ଫର୍ମ ଏ ଜେରକ୍ସ କରିକି ଫର୍ମ ଆପ୍ଲାଏ କରିବେ। କମାଣ୍ଡେଣ୍ଟ ହୋମଗାର୍ଡ ପୁରୀରୁ ପୁରୀକୁ ପଠାଇ ଯାଇଛି। डिस्ट्रिक्ट पुरी पिन नंबर 7522 को फॉर्म पठाଯିବ। द कमांडेड हेडक्वार्टर पुरीକୁ ପିଲାମାନେ ଫର୍ମ ପଠାଇବେ ଟୁ ଲିଖିକରି। ଦେଖନ୍ତୁ ଫର୍ମ ଦେଇଛି, ଫର୍ମରେ କ'ଣ ଲେଖିଛି? I declare that I am a citizen of India and that desire to be enrolled as a member of the Home Guard for Odisha and have no intention of permanently leaving the limits of the Odisha state for a least 3 years after enrollment and that I am not under any obligation to serve in any other force। କହୁଛି ପିଲାମାନେ ଏଟା କୌଣସି ପରମାନେଣ୍ଟ ଜବ୍ ନୁହେଁ। ଏଟା କଣ୍ଟ୍ରାକ୍ଚୁଆଲ ବେସିସରେ 3 ବର୍ଷ ପାଇଁ। ଯଦି କୌଣସି ଭୁଲ ପାଆନ୍ତି 3 ବର୍ଷରେ ଆପଣମାନଙ୍କୁ ବାହାର ବି କରିପାରନ୍ତି, ଡିସବାର ବି କରିପାରନ୍ତି। I understand that if any emergency I shall be liable to be cancelled out on duty at any time for any period and in any part of the state of Odisha। ସେଇ କଥା କୁହାଯାଇଛି। ଡ୍ୟୁଟି ସମୟରେ 3 ବର୍ଷ ମଧ୍ୟରେ କୌଣସି ଆପଣଙ୍କର ଭୁଲ ପାଆନ୍ତି ତେବେ ଆପଣଙ୍କୁ ବହିଷ୍କାର କରାଯିବ। I shall be liable to undergo ଦେଖନ୍ତୁ 2 ନମ୍ବରରେ କ'ଣ ଅଛି ଦେଖିଦେବା। I shall be liable to undergo training and attend the parades in accordance with the order of my superior officer। ତାଙ୍କର ରୁଲ୍ ଅଛି, ପ୍ୟାରେଡ୍ ଅଛି, ସିଷ୍ଟମ ଅଛି, ସେଟା ମାନିବାକୁ ପଡ଼ିବ। I shall be required to take the following pledge, namely ଏଟା ମାନିବାକୁ ପଡ଼ିବ। ଯୋଉ ତଳେ ଦିଆଯାଇଛି ଇନଷ୍ଟ୍ରକ୍ସନ ସବୁ ମାନିବାକୁ ପଡ଼ିବ। ଏଠି ଦେଖନ୍ତୁ ଫର୍ମ କେମିତି ଆପ୍ଲାଏ କରିବେ, ଫର୍ମ କେମିତି ଏଠି ଦେଖନ୍ତୁ ନେମ୍ ଲେଖିବେ, ଏଇ ଜାଗାରେ ନେମ୍ ଲେଖିବେ, ନେମ୍ ରହିବ, ରେସିଡେଣ୍ଟ ଏଠି ଆଡ୍ରେସ୍ ରହିବ। ପିଲାମାନେ ଏଠି ଆଡ୍ରେସ୍ ରହିବ। ଦେଖନ୍ତୁ ଏଇଟା ନୋଟିଫିକେସନ ତଳେ ଦେଖିବା 1 ନମ୍ବରରେ କେମିତି ଦେଖନ୍ତୁ ପିଲାମାନେ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଏଇ ଫର୍ମ ନେଇପାରିବେ। ଏଇ ଫର୍ମର PDF କୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେବି, ସେଠି ଡାଉନଲୋଡ କରିକି ନେଇପାରିବେ। ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଶୀଘ୍ର ଯାଇକରି
ସେଠି ଅପଲୋଡ଼ କରିଦେଉଛି। ଦେଖନ୍ତୁ ଫର୍ମ କେମିତି ଫିଲ୍ଅପ୍ କରିବେ ସେଇଟା ମୁଁ ବୁଝାଇ ଦେଉଛି ପିଲାମାନେ। ଏଠି ଫୁଲ୍ ନେମ୍ ଦେଖନ୍ତୁ, ନେମ୍ ଇନ୍ ଫୁଲ୍ ନେମ୍ ଦେବେ ଏଠି। ଦେଖନ୍ତୁ ଏଠି ଫୁଲ୍ ନେମ୍ ଦେବେ। ଏଠି ନିଜର ଫୁଲ୍ ନେମ୍ ଲେଖିବେ ଏବଂ ଆଡ୍ରେସ୍ ଲେଖିବେ ଏଠି ଫୁଲ୍ ନେମ୍। ଦେଖନ୍ତୁ ଏଟା ଫୁଲ୍ ନେମ୍ ଲେଖିବେ ପିଲାମାନେ। ଫୁଲ୍ ନେମ୍ ଲେଖିବେ, ଏଠି ଆଡ୍ରେସ୍ ଲେଖିବେ, ଏଟା ବିଜନେସ୍ ଲେଖା ହେଇଛି। ଦେଖନ୍ତୁ ଏଠି ବାରମ୍ବାର କଲ୍ ଆସିକି ଡିଷ୍ଟର୍ବ କରିଦେଉଛି ପିଲାମାନେ। ଏଟା ଦେଖନ୍ତୁ ବିଜନେସ୍ ଲେଖା ହେଇଛି। ବିଜନେସ୍ ଟା ଆପଣ କିଛି ବିଜନେସ୍ ଲେଖିବେ, ନହେଲେ ଲେଖିବା କିଛି ଆବଶ୍ୟକତା ନାହିଁ। ଟେଲିଫୋନ୍ ନମ୍ବର ଦେଇଛି, ରେସିଡେଣ୍ଟ, ଏଠି ଫୋନ୍ ନମ୍ବର ଲେଖିବେ। ଟେଲିଫୋନ୍ ନମ୍ବର ଅଛି, ଫୋନ୍ ନମ୍ବର ଲେଖିବେ। ବିଜନେସ୍ ଦରକାର ନାହିଁ, ଅଛି ଯଦି ଲେଖିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ 4 ନମ୍ବରରେ। 5 ପ୍ଲେସ୍ ଅଫ୍ ବାର୍ଥ, କୋଉ ଜାଗାରେ ପ୍ଲେସ୍ ଆମର ରେସିଡେଣ୍ଟ। ବାରମ୍ବାର କଲ୍ ଆସୁଛି। କରେଣ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯୋଉ ଜାଗାରେ ଜନ୍ମ ହେଇଛନ୍ତି ବା ରେସିଡେଣ୍ଟ ସାର୍ଟିଫିକେଟ୍ ଯୋଉଠି ଅଛି 5 ନମ୍ବରଟା, ସେଠି ଆଡ୍ରେସ୍ ଲେଖିବେ ଏବଂ କଣ୍ଟ୍ରି ଏବଂ ଡିଷ୍ଟ୍ରିକ୍ଟ, କଣ୍ଟ୍ରି ଟୁ ଇଣ୍ଡିଆ, ଡିଷ୍ଟ୍ରିକ୍ଟ ପୁରୀ ଲେଖିବେ। ଏ ଫର୍ମଟା ସମସ୍ତଙ୍କ ପାଇଁ। ସୁନ୍ଦରଗଡ଼ ଯଦି ଥିବ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଲେଖିବେ। ଯଦି ରାଉରକେଲା ପାଇଁ କମ୍ପୋକ ଅଛନ୍ତି, ରାଉରକେଲା ଲେଖିବେ। ଆଉ 6 ନମ୍ବରରେ ଅକୁପେସନ୍ ଅଫ୍ ପ୍ରଫେସନ୍, ଆପଣ କଣ କରନ୍ତି, ଆପଣଙ୍କର ଅକୁପେସନ୍ କଣ ଅଛି। 7 ନମ୍ବର ଦେଖିବା ଏଜୁକେସନାଲ ଡିଗ୍ରୀ, ଏଜୁକେସନାଲ କ୍ୱାଲିଫିକେସନ୍ କଣ ଅଛି ସେଟା ଲେଖିବେ। 8 ନମ୍ବର ସ୍ପେଶାଲି କ୍ୱାଲିଫିକେସନ୍ such as knowledge of foreign language of the stenographer or typing shall be mentioned। ଯଦି ଏଟା ଆପଣଙ୍କର ସାର୍ଟିଫିକେଟ୍ ନଲେଜ୍ ଅଛି ତ ମେନସନ୍ କରିବାକୁ ଅଛି। 8 ନମ୍ବର particular of wire service on military or naval training or training of these any first aid or the group। ଆପଣ କୌଣସି ଜବରେ ଯଦି ମିଲିଟାରୀ କିମ୍ବା ନେଭାଲରେ ଅଛନ୍ତି, ସେମାନଙ୍କ ପାଇଁ ଏଟା ନହେଲେ ଏଟା କରିବା ଦରକାର ନାହିଁ। ଫାଦର୍ସ ନେମ୍, ଫାଦର୍ସ ଅକୁପେସନ୍ ଅର୍ ପ୍ରଫେସନ୍, ଫାଦର କଣ କରନ୍ତି। 6 ନମ୍ବରରେ ନିଜ ଅକୁପେସନ୍ ଲେଖିବେ ଆଉ 5 ନମ୍ବରରେ ଫାଦର ଅକୁପେସନ୍ ଲେଖିବେ, ଫାଦର କଣ କରନ୍ତି। ଆଉ 11 ନମ୍ବର ଦେଖନ୍ତୁ, if originally a resident of Pakistan, ଯଦି Pakistan of address in the domain and the date of migration of Indian। ଯଦି ଆପଣ ପାକିସ୍ତାନରୁ ଇଣ୍ଡିଆରେ ଆସିକି ଆମ ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟର ବାସିନ୍ଦା କରନ୍ତି ମାଇଗ୍ରେସନ୍ ହେଇକି, ତେବେ ଏଇ 11 ନମ୍ବର ଦରକାର, ନହେଲେ ଏଟା ଛାଡ଼ିଦେବେ। 12 ନମ୍ବର ଦେଖିବା, particular of place where you have resident for more than 1 year during the preceding 5 year resident। ଏଇଟା କହୁଛି ପିଲାମାନେ କୌଣସି ଯଦି ବାହାରୁ ଆସନ୍ତି 5 ବର୍ଷରୁ 5 ବର୍ଷ ରେସିଡେଣ୍ଟ କି ନାହିଁ ସେଟା ଆପଣ ଏଟା ପଚାରିଛି। କୋଉ ଭିଲେଜରେ ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି, ସେଟା ଆପଣ ମାର୍କ କରିବେ। ତଳକୁ ଦେଖିବା କଣ ଅଛି ପିଲାମାନେ, ଏଠି the answer of the following question are as given against them। ତାଙ୍କ against ଗୋଟେ question କରାଯାଇଛି, do you hold an arm license। ତମ ପାଖରେ ଆର୍ମ ଲାଇସେନ୍ସ ଅଛି ପଚାରୁଛି। if so give description of the
weapon मतलब ଆପଣ ଯଦି ଅଛି description କରିବେ। Have you received any training in the use of firearm? କୌଣସି ଆପଣ ଅଗ୍ନି ସେବାରେ ଯୋଉ ଫାୟାରମ୍ୟାନରେ ଚାକିରି କରୁଥିଲେ କି ପଚାରୁଛି। ଯଦି କରୁଥିଲେ yes ନହେଲେ no. Do you own a motor vehicle? If so give its description and other. ଆପଣ ଭେହିକଲ ବିଷୟରେ ଜାଣନ୍ତି। Do you know motor vehicle? ଆପଣଙ୍କ ମୋଟର ଭେହିକଲ ବିଷୟରେ ଜାଣିଛନ୍ତି କି ମାନେ ଆପଣ ସେ ଭେହିକଲ ଚଳେଇ ଜାଣିଛନ୍ତି କି ଅଛି ଯଦି yes ନହେଲେ no. Have you ever been convicted by the court of any offense? ଆପଣ କୌଣସି କୋର୍ଟରେ କିମ୍ବା ଥାନାରେ ଆପଣଙ୍କ ନାଁରେ କୌଣସି ଅଫେନ୍ସ ଅଛି କିଛି ଦୋଷୀ ଅଛି କି ପଚାରୁଛି। yes ନ କରିବେ ଯଦି ଅଛି yes ନ ଯଦି no. I declare that the above particular are correct. ଡେଟ୍ ଦେବେ ଯେବେ ଫର୍ମ ପକେଇବେ ତାର ଡେଟ୍ ଦେବେ। ଦେଖନ୍ତୁ ଏଠି ଡେଟ୍ ପକେଇବେ ଆଉ ତଳେ କ'ଣ ଅଛି ଦେଖିବା। Certificate of character resident by two gentlemen of position who have known you personally for at the least 3 years shall be written in the space below. Character certificate character sign by two ମାନେ character certificate ବନେଇବେ ସେଠି 2 ବର୍ଷ କମରୁ କମ 2 ବର୍ଷ 3 ବର୍ଷରୁ 3 ଇୟର କମରୁ କମ 3 ବର୍ଷରୁ ଜାଣୁଥିବ ଆପଣଙ୍କୁ ସେ 2 ଜଣ ସାଇନ୍ କରିବେ। signature of person who given the certificate କିଏ ଦଉଛି ତାର ସିଗ୍ନେଚର ଲାଗିବ, ଆଡ୍ରେସ ଲାଗିବ, ଟେଲିଫୋନ ନମ୍ବର ଲାଗିବ ଆଉ ସିଗ୍ନେଚର ପର୍ସନ 2 ନମ୍ବର ଦେଖନ୍ତୁ 2 ନମ୍ବର ତଳେ signature person who give the certificate 2 ନମ୍ବରରେ ବି ଆଡ୍ରେସ ଲାଗିବ ସେମ୍ କଥା କହିଛି। signature of the person who give the certificate 1 ନମ୍ବର ଆଉ 2 ନମ୍ବର ସେମ୍ କଥା ଲେଖା ହେଇଛି। ଗୋଟେ ହେଇପାରେ ନିଜର ଆଡ୍ରେସ ନେମ୍ ରହିବ ଆଉ ଗୋଟେରେ ଯୋଉ ଯିଏ ସାର୍ଟିଫିକେଟ ସେ ଆଡ୍ରେସ ନେମ୍ ରହିବ। ନୋଟରେ ଦେଖିବା କ'ଣ ଅଛି। Note: if you are a government servant or employee in the local authority, if firm of any other office, you should send this through your superior officer with his certificate that has no objection to your attending the training and that he will release you for duty in any emergency at any time and for the period of in any part in the state of Odisha. ସେ କହୁଛି କୌଣସି ଜାଗାରେ ଆପଣ କାମ କରୁଛନ୍ତି କୌଣସି ଅଫିସରେ ଯୋଉ କରୁଛନ୍ତି ତ ଆପଣଙ୍କର ଅଥରିଟି ସୁପରିୟର ଅଫିସର ତାଠୁ ସାର୍ଟିଫିକେଟ ସାଇନ୍ କରିକି ନୋ ଅବଜେକ୍ସନ ସେଟା ବାହାର କରିକି ସେଟା ଆପଣଙ୍କୁ ଦେଲେ ତାକୁ ଟ୍ରେନିଂରେ ନ ଆଟେଣ୍ଡ କଲେ ବି ଚଳିବ କୁହାଯାଇଛି। ଡାଇରେକ୍ଟ ଜଏନିଂ ଦିଆଯିବ। 2 ନମ୍ବର ଦେଖିବା after completing the form you should post or deliver it to commandant home guard of the district you will receive immunization of duty course এটা ହୋମ ଗାର୍ଡ କମାଣ୍ଡାଣ୍ଟକୁ ପଠାଯିବ। 3 ନମ୍ବରରେ ଦେଖିବା କ'ଣ ଲେଖାଯାଇଛି। in requesting the employer of the superior officer to issue certificate mention in the point out that emergency such as those that are the reference
emergency so charge those that are reference to in paragraph 1 are, are not likely to arise a very often. Prospective home guard should therefore not be scared away nor their employers or superior office instead to issue the above certificate for just in the person. ଯଦି କୌଣସି ଅବଜେକ୍ସନ୍ ଅଛି ହେଲେ ସେ ଆପଣଙ୍କର ସୁପର ଅଫିସକୁ ଜଣାଇବେ। ହୋମଗାର୍ଡ ଡିପାର୍ଟମେଣ୍ଟକୁ ନହେଲେ କିଛି ଦରକାର ନାହିଁ। Certificate to be signed by the employer of this superior office। ଯୋଉଠି ଆପଣ ସେ ସାର୍ଟିଫିକେଟ୍ ଆଣିବେ ନ ଅବଜେକ୍ସନ୍ ପାଇଁ ସେଠି ତାର ସାଇନ୍ କରିବେ। ତାଙ୍କ ଫର୍ମ ଏଇଟା ଫିଲ୍ଅପ୍ କରିବେ। ଏଇଟା ଦେଖନ୍ତୁ, ଏଇଟା ଫିଲ୍ଅପ୍ କରାଇବେ ଯୋଉଠୁ ନ ଅବଜେକ୍ସନ୍ ସାର୍ଟିଫିକେଟ୍ ବନେଇବେ। ଯେଉଁ ଅଫିସରେ ଯଦି ଆପଣ କାମ କରୁଛନ୍ତି, କେଉଁ କମ୍ପାନୀରେ କାମ କରୁଛନ୍ତି, ସେଇଠୁ ଏଠି ନା ଭରିବେ, ଆଡ୍ରେସ୍ ଭରିବେ, ଡେଟ୍ ଦେଇଛି, ସିଗ୍ନେଚର ଦେଇଛି, ସିଗ୍ନେଚର କରିବେ, ଡେଟ୍ ଦେଇଛି, ଫୁଲ୍ ଆଡ୍ରେସ୍, ଟେଲିଫୋନ୍ ନମ୍ବର, ସେତିକି ଫର୍ମ ଫିଲ୍ଅପ୍ କରିକି ଆପଣମାନେ ଏହାକୁ ଫଟୋକପି ବାହାର କରିକି ଫର୍ମଟା ପକାଇ ଦିଅନ୍ତୁ। ମୁଁ ଏହାକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି PDF ଡାଉନଲୋଡ଼ କରିକି। ସବୁ ଜିଲ୍ଲାମାନଙ୍କ ପାଇଁ ଫର୍ମ ଆପ୍ଲିକେବଲ୍, କେବଳ ଆଡ୍ରେସ୍ ଚେଞ୍ଜ କରିକି ଭରିବେ ହେଇଯିବ। ତ ପିଲାମାନେ ମୋର ହେଉଛି